सो हे गाइस जय जगन्नाथ आपण समस्त को यश भाई यूट्यूब चैनल को आपण को वेलकम करछि आ गोटे नुआ ब्लॉग रे। तो एटा तो गोटे ब्लॉग नुह एटा गोटे टेक्नोलॉजी काम आज आम करिया को जाउछे। आपण माने तो देखुथिबे इंस्टाग्राम रे हो नली यूट्यूब रे हो आपण माने देखुथिबे जे मोटू पतलूंकर एना ट्रेंडिंग वीडियो चलीछि। आपण माने देखुथिबे आपण मानकर मते इच्छा होतुवा जे एई सब कार्य करबा को मु तो गोटे कर देछि वीडियो आपण मते देखैबी। ଆପଣ ଚାଲନ୍ତୁ ଆଜି ଆମେ ଦେଖିବା କେମିତି ମୋଟୁ ପତଲୁ ଭିଡ଼ିଓ ସବୁ ବନାନ୍ତି। ତ ଚାଲନ୍ତୁ ଫାଷ୍ଟ ଆମକୁ ଦେଖିବା ଆପଣଙ୍କର ମୋବାଇଲରେ ଫାଷ୍ଟ ଗୋଟେ ୱାଇଟି କ୍ରିଏଟ୍ ବୋଲି ଗୋଟେ ଅପସନ୍ ଥିବା ଦରକାର। ୱାଇଟି କ୍ରିଏଟ୍ ଆପ୍ଲିକେସନ୍ ତ ଆପଣ ଫାଷ୍ଟ ତାକୁ ଡାଉନଲୋଡ଼୍ କରିବେ। ୱାଇଟି କ୍ରିଏଟ୍ ଆପ୍ଲିକେସନ୍ ସେଇଟା ଦରକାର, କିନ୍ତୁ ଏବେ ଆପଣମାନଙ୍କୁ ଦରକାରନି। ମୁଁ ଦେଖାଉଛି ଆପଣମାନଙ୍କୁ। ଆପଣ ଫାଷ୍ଟ କ'ଣ କରିବେ ନା ଚାଟ୍ ଜିପିଟିକୁ ଯିବେ। ଚାଟ୍ ଜିପିଟିରେ ହେବ କ'ଣ, ମୁଁ ଗୋଟେ ଯେଉଁ ଭିଡ଼ିଓ ବନେଇଥିଲି ତା'ର ଗୋଟେ ରହିଯାଇଛି ରିସେଣ୍ଟରେ। ସେଇଟା ଫାଷ୍ଟ ଥମ୍ବନେଲ୍ ବନେଇବାକୁ ପଡ଼ିବ। କେମିତି ମୋଟୁ ପତଲୁ କଥା ହୁଅନ୍ତି, କେମିତି ମୋଟୁ ପତଲୁ କଥା କୁହନ୍ତି, ସେଇଟା ତ ମୁଁ ଥମ୍ବନେଲ୍ଟା ମୁଁ ମୋର ବନେଇଛି ଆପଣମାନଙ୍କୁ କହିବାକୁ। ତ ସେଇଟା ଦରକାରନି। ଆପଣ କ'ଣ କରିବେ ନା ଗ୍ୟାଲେରୀ ତ ଆପଣ ଦେଖି ସାରିଲେଣି। ମୁଁ ଗୋଟେ ଭିଡ଼ିଓ ତାପରେ ବନେଇ, ସେଇଟା ଏମିତି କିଛି ନାହିଁ, ସେଥିରେ କିଛି ନାହିଁ। ମୁଁ ସେଇଟା ଭୁଲରେ ତା ଦେହରେ ଆଡ଼୍ କରିଦେଇଛି ଆପଣମାନଙ୍କୁ ଦେଖାଇବା ପାଇଁ। ତ ଏଥିରେ ଆପଣ କିଛି ପାଇପାରିବେ ନାହିଁ। ତ ବ୍ୟାକ୍ କରୁଛି। ଆପଣ ଦେଖିବେ, ରୁହନ୍ତୁ, ଆପଣ ଦେଖିବେ କ'ଣ ୱାଇଟି କ୍ରିଏଟ୍କୁ ଯିବେ। ଆପଣ ସେଠି ଆପଣ ମୋଟୁ ପତଲୁର ତ ଆପଣ ଗୋଟେ କରିଥିବେ ଚାଟ୍ ଜିପିଟିକୁ କହିକିରି ମୋଟୁ ପତଲୁର ଗୋଟେ ଫଟୋ ଦୁଇଟା ଆଣିଥିବେ। ମୋଟୁ ପତଲୁ ଆଣିକିରି ଆପଣ ସେଠି ଲେଖିବେ, ଓଡ଼ିଆରେ ଲେଖିବେ ମୋଟୁ ପତଲୁ କଥା ହେଉଥିବାର ଭିଡ଼ିଓ ମୋତେ ଦରକାର। ତ ଆପଣ ଏମିତି ଦେଖିବେ। ଦେଖନ୍ତୁ ମୁଁ ଏଠି ଲେଖୁଛି। ଦେଖିବା ମୋଟୁ ପତଲୁ କଥା ହେଉଥିବାର ଗୋଟେ ଭିଡ଼ିଓ ମୋତେ ଦରକାର। ତାପରେ ଆପଣ ମୋଟୁ ଲେଖିକିରି ହାଇପେନ୍ ମୋତେ ଦେବେ, ହାଇପେନ୍ ଦେବେ। ଆରେ ପତଲୁ ଦେଖନ୍ତୁ ମୁଁ ଲେଖୁଛି, ଦେଖୁଥିବେ। ଆରେ ପତଲୁ ଆମେ ତ ୟଶ ଭାଇ ପାଖରେ ଆସି ଆମେ ପହଞ୍ଚିଗଲି। ମୋ ନାଁ ଯେହେତୁ ୟଶ, ସେଥିପାଇଁ ମୋ ହିସାବରେ ମୁଁ ଲେଖିଛି ଆପଣମାନଙ୍କୁ ଦେଖେଇବାକୁ। ଦୁଇଟା ବାକ୍ୟରେ ଲେଖିଦେଇଛି, ଆପଣ ଦେଖନ୍ତୁ। ଆପଣ ଯାହା ବି ହେଲେ ଆପଣଙ୍କ ଭାଷାରେ ଯାହା ଲେଖିପାରିବେ। ମୁଁ ମୋ ନାଁରେ ଲେଖିଦେଇଛି ଆଉ। ମୋଟୁ ଲେଖି ଆରେ ପତଲୁ ଆମେ ତ ୟଶ ଭାଇ ପାଖରେ ଆସି ପହଞ୍ଚିଗଲି। ତାପରେ ପତଲୁ କହିବ ହଁ ମୋଟୁ, ଦେଖନ୍ତୁ ଏଠି ଲେଖା ହେଉଛି ହଁ ମୋଟୁ ଆମେ ପହଞ୍ଚିଗଲେ ହେଲା। ଏତିକି ମୁଁ ଲେଖିଛି, ଆପଣ ଯେତେ ଲେଖିପାରିବେ। ତାପରେ ଆପଣ କ'ଣ କରିବାକୁ ପଡ଼ିବ, ପ୍ଲସ୍ ଅପସନ୍ ଗୋଟେ ଅଛି ଏଠି ଆପଣ ଦେଖୁଥିବେ। ତଳେ ଗୋଟେ ପ୍ଲସ୍ ଅପସନ୍ ଅଛି, ଆପଣ ସେଠି ଆଗ ମାରିବେ। ଗ୍ୟାଲେରୀକୁ ଯିବେ। ଗ୍ୟାଲେରୀରୁ ଆପଣ ମୋଟୁ ପତଲୁର ଫଟୋ ଆଣିବେ, ଯାହାକୁ ଚାଟ୍ ଜିପିଟିର ଅପସନ୍ ଆପଣ କରିଥିବେ ହେଲା। ମୋଟୁ ପତଲୁର ଗୋଟେ ଫଟୋ ଆଣିବେ, ତାକୁ ଯାଇକି ସେଠି କରିବେ। ତାପରେ ଜେନେରେଟ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଜେନେରେଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ସେଇଟା 100% ହେଇଗଲେ ଆପଣମାନଙ୍କର ଭିଡ଼ିଓ ତିଆରି ହେଇଯିବ। ତ ଆପଣମାନେ ଦେଖନ୍ତୁ। %। ହେଲା। ଦେଖିବେ ସେ କେମିତି କହିବ, ଆପଣ ନିଜେ କାମରେ ମଧ୍ୟ ଲଗେଇ ପାରିବେ। $44 ହେଲା, 53 ହେଲା। ଟିକେ 2 ମିନିଟ୍। %87 ହେଇଗଲା। ତ ଦେଖନ୍ତୁ। ଆରେ ପତଳୁ ଆମେ ତ ୟଶ ଭାଇ ପାଖରେ ପହଞ୍ଚି ଗଲେ। ହଁ ମୋଟୁ ଆମେ ପହଞ୍ଚି ଗଲେ।